ଝାଟି ମାଟିର ବଖୁରାଏ ଘର ଚାଳ ଉପରେ କେରାଏ ନଡ଼ା ସାଙ୍ଗକୁ ପଲିଥିନ ପଡ଼ିଛି। ଘର ଭିତରୁ ଦିନରେ ସୂର୍ଯ୍ୟ ରାତିରେ ତାରା ଦିଶୁଛି। ବିଲକୁଲ ରହିବା ଯୋଗ୍ୟ ନଥିବା ଏହି ଘରେ କିନ୍ତୁ ମୁଣ୍ଡ ଗୁଞ୍ଜିଛନ୍ତି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ପଞ୍ଚାୟତ ବଳଦିଆଗୁଡ଼ା ଗାଁର ଅଳା ନାୟକ। ଅଳାଙ୍କ ବୟସ ପାଖାପାଖି 60 ଛୁଇଁଲାଣି, କିନ୍ତୁ ପୂର୍ବ ଅପେକ୍ଷା ଆହୁରି ଚଳଚଞ୍ଚଳ ଅଳାଙ୍କ ଗୋଡ଼। ସ୍ୱାମୀ ଉମାଶଙ୍କର ଶଯ୍ୟାଶାୟୀ, 2 ବର୍ଷ ହେବ ପାରାଲିସିସ୍ ହୋଇ ପୁରା ଅଚଳ ଅବସ୍ଥାରେ। ପେଟକୁ ମୁଠାଏ ଦାନା ଦେବାକୁ ଅଁଳା ବୁଢ଼ୀ ବୟସରେ ଛୋଟିଆ ସ୍ତ୍ରୀ ଦୋକାନଟିଏ କରି ଯେଉଁ 2 ପଇସା ରୋଜଗାର କରୁଛନ୍ତି ସେଥିରେ ଚଳୁଛନ୍ତି 4 ପ୍ରାଣୀ କୁଟୁମ୍ବ। କାମ ହେଲା ତ ଦିନରେ ଚୁଲି ଚଳୁଛି, ନହେଲେ ଖାଟା ଉପାସ। ଅଁଳାଙ୍କ ପାଇଁ ଆବାସ ସତେ ଯେମିତି ଉପହାସ ହୋଇଛି। ପେଟ ପୋଷିବାକୁ ଅର୍ଥ ନଥିବା ବେଳେ ସ୍ୱାମୀଙ୍କ ଚିକିତ୍ସା କେମିତି କରିବେ ସେହି ଚିନ୍ତାରେ ଘାରି ହେଉଛନ୍ତି ଅଁଳା। ଉମା ଶଙ୍କର ଏହି ଘରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ରହି ଆସୁଛନ୍ତି। ଝଡ଼ ତୋଫାନରେ ଛପର ଉଡ଼ିଗଲେ ପ୍ରଶାସନ ତରଫରୁ ଖଣ୍ଡେ ଜରି ପାଲ ଦେଇ ପରେ ଭୁଲିଗଲେ ଏହି ବୃଦ୍ଧ ଦମ୍ପତିଙ୍କୁ। ସଦର ଗାଁର 326 ନମ୍ବର ଜାତୀୟ ରାଜପଥ ଦେଇ ଜିଲ୍ଲାକୁ ଅନେକ ବଡ଼ ବଡ଼ ନେତା ମନ୍ତ୍ରୀମାନେ ଯାଇଥାନ୍ତି, କିନ୍ତୁ କାହାରି ନଜର ନ ପଡ଼ିବା ପରିତାପର ବିଷୟ। ଆଇରନ୍ କରି ଇସ୍ତ୍ରୀ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି, ବହୁତ କଷ୍ଟରେ ସେମାନେ ଚଳୁଛନ୍ତି, ଆମେ ଦେଖିଆସୁ। ବର୍ତ୍ତମାନ ଯୁଗରେ ଏତେ କଷ୍ଟରେ ଚଳିକି ମାନେ ନିଜର ଜୀବନ ଅତିବାହିତ କରିବା ବହୁତ କଷ୍ଟକର, ଯାହା ଆମେମାନେ ଅନୁଭବ କରୁଛୁ, ବହୁତ ଦୁଃଖ ବି ଲାଗୁଛି। ପ୍ରଶାସନ ଖାଲି ଏତିକି ଅନୁରୋଧ କରିବି, ଏହିପରି ଫ୍ୟାମିଲିକୁ ଯଦି କିଛି ସରକାରୀ ସହାୟତା ମିଳିଲା ତାହେଲେ ସେ ଉପକୃତ ହେବେ। ଆଙ୍କୁ 30-35 ବର୍ଷ ହେଲା ମୁଁ ଦେଖି ଆସିଛି, ତାଙ୍କେ ତ ଏମିତି ଚାଳ ଘର ଅଛି, ବର୍ଷା ହେଲେ ବଡ଼ ହଇରାଣ ହୋଇକି ରହୁଛନ୍ତି ବୁଢ଼ାବୁଢ଼ି ଆଉ। ଅସହାୟ ପରିବାର ପ୍ରତି ଜିଲ୍ଲା ପ୍ରଶାସନର ଦୃଷ୍ଟି ନାହିଁ, ଅନ୍ୟପକ୍ଷେ ବିପଦ ସଂକୁଳ ଏହି ଘରେ ରହୁଥିବାରୁ ଏହି ବୃଦ୍ଧ ଦମ୍ପତିଙ୍କ ଉପରେ କେତେବେଳେ ଯେ କାନ୍ଥ ଭୁଷୁଡ଼ି ଯିବ କହିହେବ ନାହିଁ। ତେବେ ବଡ଼ ପ୍ରଶ୍ନ, ଆବାସ ଯୋଜନାର ଭଗଦାନ ନୁହନ୍ତି କି ଅଳା ନାୟକ, କାହିଁକି ସରକାରୀ ଯୋଜନାରୁ ବଞ୍ଚିତ ବାସ୍ତବ ହିତାଧିକାରୀ? ମାଲକାନଗିରି ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।